ହେଲୋ ହାଇ ନମସ୍କାର ଜୟ ଜଗନ୍ନାଥ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସାଙ୍ଗମାନେ ଆଜି ଆମେ ଗଦଗଦା ଯାତ୍ରା ଦେଖିବା ପାଇଁ ଯାଉଛୁ ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଯାତ୍ରାକୁ ଗଲା ପରେ ସେଠାରେ କେତେ ପ୍ରକାର ଦୋକାନ ସବୁ ବସିଛି କେଉଁ କେଉଁ ଦୋକାନ ବସିଛି ଏବଂ କେମିତି ଆମେ ଏନ୍ଜୟ କରିବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟାକୁ ବାହାରିଲୁ ସାଙ୍ଗମାନେ ଦେଖନ୍ତୁ ଆମ ଭଉଣୀ ଆଉ ମୋର ହଜବେଣ୍ଡ ଓ ମୋ ନିଜେ ବର୍ତ୍ତମାନ ଆମେ ଯାଉଛୁ ସାଙ୍ଗମାନେ ଏଇ ରାସ୍ତାରେ ଯାଉଛୁ ଆଉ ସେଇ ଗଦଗଦାକୁ ପହଞ୍ଚିବା ପାଇଁ ଅଧଘଣ୍ଟା ଟାଇମ୍ ଦୁଇ ଟାଇମ୍ ଲାଗିବ ଆଉ ହଜବେଣ୍ଡ ମୋର ଡ୍ରାଇଭ୍ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ ଏଇଟା ଗୁଣପୁର ରଥଯାତ୍ରାର ଗେଟ୍ଟେ ବହୁତ ସୁନ୍ଦର ଅଛି ଜଗନ୍ନାଥ ମନ୍ଦିରକୁ ରାସ୍ତା ସେଇଟା ସାଙ୍ଗମାନେ ଗୁଣପୁରରେ ବହୁତ ଗୁଡ଼ାଏ ପ୍ଲଟ୍ ଜାଗା ଅଛି ଦେଖ ଦରକାର ହେଲେ କିଣିବା ପାଇଁ ଆସନ୍ତୁ ଫ୍ରିରେ ମିଳିବ ନାହିଁ ପଇସା ଦେଇକି ମିଳିବ ସାଙ୍ଗମାନେ ଦେଖନ୍ତୁ ଆମେ ବର୍ତ୍ତମାନ ଗଦଗଦା ପାଖାପାଖି ଆସି ପହଞ୍ଚିଗଲୁ ଦେଖନ୍ତୁ ସାଙ୍ଗମାନେ ପାଖାପାଖି ପହଞ୍ଚିଛୁ ଏଇ ସନ୍ଧ୍ୟା ଟାଇମ୍ରେ ଆସୁଛୁ ତ ଟିକେ ଥଣ୍ଡା ଲାଗୁଛି ସତରେ ସ୍ୱେଟର୍ ବି ପିନ୍ଧିନୁ ଆଜି ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଶେଷରେ ଆମେ ଆସି ପହଞ୍ଚିଗଲୁ ଗଦଗଦା ପାଖରେ ମାନେ ଗଦଗଦା ହେଉଛି ଗୋଟେ ଜଳପ୍ରପାତଟା ଦେଖନ୍ତୁ ଏଇଠି କେମିତି ପୂଜା କରାଯାଉଛି ମିନ୍ସ ଏଠାରେ କିଛି ଠାକୁର ନାହାନ୍ତି ବାସ୍ ସେହିପରି ଭାବରେ ଗୋଟେ ପାନପତ୍ରରେ ନେଇ ପାନପତ୍ରରେ ଗୁଆ ସବୁ ଏମିତି ତଇ ପୁଣି କଦଳୀ ଦେଇ ଧୂପକାଠି ଜାଳି ଏଠି ଲୋକମାନେ ପୂଜା କରନ୍ତି ଏଇଟା ହେଉଛି ଗୋଟେ ବହୁତ ଫେମସ୍ ଯାତ୍ରାଟେ ଆଉ ବହୁତ ଲୋକ ଆସିଛନ୍ତି ଏଠାରେ ଦେଖନ୍ତୁ ଚାରିଆଡ଼େ ଖାଲି ଗହଳି ମାନେ ଲୋକମାନଙ୍କ ଦ୍ୱାରା ହିଁ ପୁରା ଚାରିଆଡ଼େ ଭରପୁର ହେଇଛି ଆଉ ଦେଖନ୍ତୁ ଲୋକମାନେ ସମସ୍ତେ ପୁରା ଏନ୍ଜୟ ମୁଡ଼୍ରେ ଖୁସିରେ ପୁରା ଏନ୍ଜୟ କରୁଛନ୍ତି ଆଉ କିଏ କାହାର କେଉଁଠି ସେଲ୍ଫି ନେଉଛନ୍ତି କିଏ କେଉଁଠି ଫଟୋ କାଢ଼ୁଛନ୍ତି ଚାରିଆଡ଼େ ପୁରା ଖୁସି ସମସ୍ତଙ୍କ ମନରେ ଖାଲି ଖୁସିର ଲହରୀ ବହିଯାଉଛି ଆଉ ଏଠାରେ ଆସି ଆମକୁ ବି ବହୁତ ଖୁସି ଲାଗୁଛି ଦେଖନ୍ତୁ ବର୍ତ୍ତମାନ ଆମେ ଟିକେ ପାଣି ଜାଗାକୁ ଯାଉଛୁ ସାଙ୍ଗମାନେ ଆଉ ଯାଉଛୁ ରାସ୍ତାରେ ତ ନାହିଁ ଏ ଯାଉଛୁ ପାଣି ପାଖକୁ ଯିବୁ ସେଠି ଯାଇ ଟିକେ ଫଟୋସୁଟ୍ କିଛି କରିବୁ ନା ତ ଯାଉଛୁ
ଦେଖନ୍ତୁ ଚାରିଆଡ଼େ ଖାଲି ଲୋକ ହିଁ ଲୋକ ଅଛନ୍ତି, ଆଉ ସବୁ ତ ଫଟୋ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଦେଖନ୍ତୁ ଗୋଟେ ଦୀପଟେ ଜଳିଛି, ସେଇଠି କିନ୍ତୁ କିଛି ଠାକୁର ନାହାନ୍ତି କି। ବହୁତ ଗହଳି ଅଛି ସାଙ୍ଗମାନେ, ଦେଖନ୍ତୁ ଅନ୍ଧାର ହବାକୁ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ ଗଦଗଦା ଯାତ୍ରାରେ କ'ଣ ସବୁ ଏଇଠି ଜିନିଷ ଆସିଥିଲା, ଆଉ କେଉଁ କେଉଁ ଦୋକାନ ସବୁ ବସିଥିଲା, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଯାତ୍ରା ବୁଲା ସରିଗଲା ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଫେରି ଆସିଲୁ, ଆଉ ଭଉଣୀକି ନେଇ ଆମେ ଘରେ ଛାଡ଼ିଦେଲୁ, ଆଉ ମୋ ହଜବେଣ୍ଡଙ୍କ ସାଥିରେ ଏବେ ଆମେ ହୋଟେଲକୁ ଆସିଛୁ। ଆଉ ମୋ ହଜବେଣ୍ଡ ଆଉ ଦୁଇ ଜଣ ହିଁ ଆସିଛୁ, କାହିଁକିନା ଘରେ କିଛି ରୋଷେଇ କରିନଥିଲୁ, ତ ଏଇଠି ଆମେ ଆଜି ଖାଇନୁ ହୋଟେଲରେ। ନାନ୍ ଆଉ ପନିର ଚିଲ୍ଲି ଅର୍ଡ଼ର କଲୁ ଖାଇବା ପାଇଁ, ଖାଇବା ତ ଆସି ଆମ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ତ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କଲୁଣି, ଖାନା ତ ବହୁତ ଟେଷ୍ଟି ହେଇଛି, ଯେହେତୁ ଆମେ ହୋଟେଲରେ ଖାଉଛୁ। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ହୋଟେଲର ଖାନା ଟେଷ୍ଟି ହିଁ ଥିବ, ତ ବହୁତ ସ୍ୱାଦ ହେଇଛି ସତରେ। ଖାନାପିନା ସରିଗଲା ଓ ଆମର ଯାତ୍ରା ବୁଲା ଆଉ ଖାନାପିନା ସବୁ ସରିଗଲା ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ। ତ ଏଇଠି ରଖୁଛି ସାଙ୍ଗମାନେ, ଟାଟା ବାଏ ବାଏ, ସି ୟୁ, ଲଭ୍ ୟୁ ଅଲ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।